ବାଲେଶ୍ୱର ଶାରଦୀୟ ଅଭିନନ୍ଦନ ସମସ୍ତ ଗୁରୁଜନ ବୁଦ୍ଧିଜୀବୀ ଏବଂ ବାଲେଶ୍ୱର ଥିବା ସମସ୍ତ ଧର୍ମର ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ମୋର ଶାରଦୀୟ ଅଭିନନ୍ଦନ। ଚଳିତ ଦୁର୍ଗା ପୂଜାଟି ମାଆଙ୍କ ଆଶୀର୍ବାଦରୁ ଭଲରୁ ଭଲରୁ କଟୁ ଏହା ମୋର ସମସ୍ତ ବାଲେଶ୍ୱରବାସୀଙ୍କର ବିନମ୍ର ନିବେଦନ ଏବଂ ଶାନ୍ତି ସୁଖର ଭାବରେ ଭାଇଚାରା ସୃଷ୍ଟି ହୋଇ ବାଲେଶ୍ୱର ଯେପରି ଐତିହାସିକ ରହିଛି ତାକୁ ମଧ୍ୟ ବଜାୟ ରହୁ ଏହା ସମସ୍ତ ପାଖରେ ମୋର ବିନମ୍ର ଅନୁରୋଧ ଏବଂ ମା ଦୁର୍ଗାଙ୍କ ନିକଟରେ ମଧ୍ୟ ବିନମ୍ର ପ୍ରାର୍ଥନା। ଚଳିତ 2019 ଦୁର୍ଗା ପୂଜାଟି ଭଲରେ ଭଲ ଶୁଭମୟ ହେଉ।